ନମସ୍କାର ଦର୍ଶକ ବନ୍ଧୁ। ଦୀର୍ଘ ତଦନ୍ତ ଆରୋପ ପରେ ଲିକର ପଲିସି ମାମଲାରେ ଲୋୟର କୋର୍ଟ ଦେଇଛି ଆପ୍ ନେତାମାନଙ୍କୁ କ୍ଲିନ୍ ଚିଟ୍। ଯେଉଁ ମାମଲାକୁ ନେଇ ଦୀର୍ଘ ସମୟ ଧରି ଚର୍ଚ୍ଚା ଚାଲିଥିଲା, ସେହି ମାମଲାରେ ଏକ ନୂଆ ମୋଡ଼ ଆସିଛି। ପ୍ରଥମେ ବୁଝିବା ଦରକାର ଲିକର ପଲିସିର ମୂଳ କଥା, ଏହାର ଉଦ୍ଦେଶ୍ୟ କ'ଣ, ଏହା ଆସିଲା କେମିତି ଆଉ ଆରୋପ କେମିତି ଲାଗିଲା। ଆମ୍ ଆଦମୀ ପାର୍ଟି ସରକାର ଦିଲ୍ଲୀରେ ଏକ ନୂଆ ଏକ୍ସାଇଜ୍ ପଲିସି ଆଣିଥିଲେ, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ଲିକ୍ୟର ମଦର ବିକ୍ରୟର ପ୍ରଣାଳୀକୁ ପୁନର୍ଗଠନ କରିବା, ସରକାରୀ ଦୋକାନ ବଦଳରେ ବେସରକାରୀ ଲାଇସେନ୍ସ ମଡେଲ ଆଣିବା, ରେଭିନ୍ୟୁ ବଢ଼ାଇବା ଏବଂ ଅବୈଧ ମଦ ବ୍ୟବସାୟକୁ କମାଇବାର ଏହାର ଉଦ୍ଦେଶ୍ୟ ଥିଲା। ଏଥିରେ ଲାଇସେନ୍ସ ବଣ୍ଟନରେ ନୂଆ ଟେଣ୍ଡର ପ୍ରଣାଳୀ, କେତେକ ଜୋନ୍ରେ ମନୋପଲି, ଡିସ୍କାଉଣ୍ଟ ଏବଂ ହୋମ୍ ଡେଲିଭରି ପ୍ରସ୍ତାବ ଥିଲା। ଆମ୍ ଆଦମୀ ପାର୍ଟି ସରକାର କହିଥିଲା, ଏହା ଏକ ସଂସ୍କାରମୂଳକ ପଦକ୍ଷେପ। କିନ୍ତୁ ବିପକ୍ଷ ଦଳ ଏହା ବିରୋଧରେ ଆରୋପ କରିଥିଲେ। ବିପକ୍ଷ ଦଳର ଆରୋପ ଥିଲା ଯେ ଏଥିରେ ଲାଇସେନ୍ସ ବଣ୍ଟନରେ ଅନିୟମିତତା ହେଇଛି ଏବଂ କେତେକ ବେପାରୀମାନଙ୍କୁ ବିଶେଷ ସୁବିଧା ମିଳିଛି, ସରକାର ରେଭିନ୍ୟୁ ହାନି ହେଇଛି ଏବଂ ପଲିସି ତିଆରି ସମୟରେ କିଛି ପାରଦର୍ଶିତା ନଥିଲା। ଏହି ଆରୋପ ଉପରେ ଭାରି ରାଜନୈତିକ ତର୍କ ଚାଲିଥିଲା ସେତେବେଳେ। ମାମଲା ଆସିଲା ପରେ ତଦନ୍ତ ଏଜେନ୍ସି ଦ୍ୱାରା ଏଫଆଇଆର୍ ରେଜିଷ୍ଟର ହୋଇଥିଲା। ଡକ୍ୟୁମେଣ୍ଟ ସିଜର, ପଚରା ଉଚରା ଏବଂ କେତେକ ଆମ୍ ଆଦମୀ ପାର୍ଟିର ମୁଖ୍ୟ ନେତାକୁ ଗିରଫ କରାଯାଇଥିଲା, ଯେମିତିକି ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ଏଇଭଳିଆ ମୁଖ୍ୟ ନେତାମାନଙ୍କୁ ଗିରଫକୁ ନିଆଯାଇଥିଲା। ଏଇମାନେ ହିଁ ଆମ୍ ଆଦମୀ ପାର୍ଟିର ସିଟିଂ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ଆଉ ଏଇମାନଙ୍କୁ ହିଁ ଆମ୍ ଆଦମୀ ପାର୍ଟିର रीढ़ का हड्डी, ମେରୁଦଣ୍ଡ କୁହାଯାଉଥିଲା ଏମାନଙ୍କୁ। ଯାହାଫଳରେ ବିଗତ ଇଲେକ୍ସନରେ ଆମ୍ ଆଦମୀ ପାର୍ଟିର ସିଟ୍ କମିଯାଇଥିଲା ଏବଂ ସେମାନେ ପରାଜୟ ହୋଇଥିଲେ ଏବଂ ବିଜେପି ଦିଲ୍ଲୀରେ ଶାସନକୁ ଆସିଥିଲା। ତ ଏବେ ଆସନ୍ତୁ ଜାଣିବା ତଦନ୍ତ କେମିତି ହେଲା, କେଉଁ ଜିନିଷ ଯୋଗ ଦେଲେ ଆଉ କେଉଁ କେଉଁ ପ୍ରମାଣ ଉପସ୍ଥାପିତ ହୋଇଥିଲା। ସିବିଆଇ ଏବଂ ଇଡି ଦ୍ୱାରା ତଦନ୍ତ କରି ଏଫଆଇଆର୍ ରେଜିଷ୍ଟର କରାଯାଇଥିଲା। କେତେକ ନେତାମାନଙ୍କୁ ଆରୋପରେ ଯୋଡ଼ା ଯାଇଥିଲା। ମାମଲା କୋର୍ଟକୁ ଗଲା, ପ୍ରମାଣ ଏବଂ ଯୁକ୍ତିରେ ଶୁଣାଣି ହୋଇଥିଲା। ତେବେ କୋର୍ଟର ନିଷ୍ପତ୍ତିରେ ଆମ୍ ଆଦମୀ ପାର୍ଟିକୁ ଏଇ କ୍ଲିନ୍ ଚିଟ୍ ଦିଆଯାଇଥିଲା। ତେବେ କ୍ଲିନ୍ ଚିଟ୍ ମିଳିଛି, ତାର ଅର୍ଥ କ'ଣ? କୋର୍ଟ ଏବଂ ତଦନ୍ତ ଏଜେନ୍ସି କହିଛି, ଆରୋପ ଲାଗିଥିବା ଲୋକମାନଙ୍କ ଉପରେ ପ୍ରମାଣ ପର୍ଯ୍ୟାପ୍ତ ନୁହଁ, ତେଣୁ ସେମାନଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି। କିନ୍ତୁ ଅନ୍ୟ ମାମଲାରେ ତଦନ୍ତ ଚାଲୁ ରହିପାରେ। ଏହା ଆଇନ ପ୍ରକ୍ରିୟାର ଅଂଶ। ତଦନ୍ତ ଏଜେନ୍ସି କହିଛି ଏହି କେସ୍ଟିକୁ ଉପର କୋର୍ଟକୁ ନେବା ପାଇଁ। କିନ୍ତୁ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଭିତରେ ଗୋଟେ ଆଶ୍ୱାସନା, ବିଶ୍ୱାସ ଭରି ଦେଇଛି। ଆକୁ ଦେଖିବାକୁ ଗଲେ ଆମ୍ ଆଦମୀ ପାର୍ଟି ପୁଣି ରିଭାଇଭ୍ କରିବ ନା ପରିସ୍ଥିତି କ'ଣ ହେବ, ସେଇଟା ଆସନ୍ତା ଇଲେକ୍ସନରେ ଜଣାପଡ଼ିବ। ଯେତେବେଳେ କୌଣସି ଗୋଟେ ଅନିୟମିତତା କିମ୍ବା ଦୁର୍ନୀତି ଆସେ, ତଦନ୍ତ ଏଜେନ୍ସି ଏଫଆଇଆର୍ ରେଜିଷ୍ଟର କରେ, ତା'ର ତଦନ୍ତ ଆରମ୍ଭ କରେ ଏବଂ ଚାର୍ଜସିଟ୍ ଦାଖଲ କରେ କୋର୍ଟରେ। ଦେନ୍ ତା'ର ଶୁଣାଣି ହୋଇଥାଏ। ଯଦି ପ୍ରମାଣ ଦୁର୍ବଳ, ତେବେ କୋର୍ଟ କ୍ଲିନ୍ ଚିଟ୍ ଦେଇଥାଏ। ଯଦି ପ୍ରମାଣ ସଠିକ୍ ଥାଏ, ଯୁକ୍ତିଯୁକ୍ତ ଥାଏ, ତେବେ ଟ୍ରାଏଲ୍ ଚାଲିଥାଏ କଣ୍ଟିନ୍ୟୁ। କ୍ଲିନ୍ ଚିଟ୍ ମାନେ ହେଉଛି ସେହି ପର୍ଯ୍ୟାୟର ଯେଉଁ ଅଭିଯୋଗଟା, ତାଙ୍କ ଉପରେ ପ୍ରମାଣ ହେଇପାରିନି। ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନ୍ୟାୟ ପ୍ରକ୍ରିୟା ସମୟ ନେଇପାରେ, କିନ୍ତୁ ପ୍ରତ୍ୟେକ ଅଭିଯୁକ୍ତ ଆଇନ ଅନୁସାରେ ନ୍ୟାୟସଙ୍ଗତ ଶୁଣାଣିର ଅଧିକାର ରଖେ। ଆମ୍ ଆଦମୀ ପାର୍ଟିକୁ କ୍ଲିନ୍ ଚିଟ୍ ମିଳିଲା ପରେ ବିପକ୍ଷ ଦଳମାନଙ୍କର ଯେଉଁ ପ୍ରତିକ୍ରିୟା କିଛି ଏଇଭଳି ଥିଲା, ଯେମିତିକି ତଦନ୍ତ ଆହୁରି ଚାଲିବା ଦରକାର, ଏହା ଏକ ରାଜନୈତିକ ପ୍ରଭାବ ଏବଂ ନ୍ୟାୟ ପ୍ରକ୍ରିୟାକୁ ଆହୁରି ଆମେ ସମ୍ମାନ ଦେବା ଦରକାର। କେତେକ ବିପକ୍ଷ ନେତା ଏଇଭଳିଆ ବି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ତଦନ୍ତ ସରିନାହିଁ, ତଦନ୍ତ ଆହୁରି ଚାଲିବା ଦରକାର ଏବଂ ଗଭୀରରୁ ଗଭୀର ତଦନ୍ତ ଯାଇକି ଏହାର କିଛି ଗୋଟେ ମୂଳ ସ୍ଥାପନ ହେବା ଦରକାର ଏବଂ ସତ୍ୟ ସାମ୍ନାକୁ ଆସିବା ଦରକାର। କିନ୍ତୁ ବର୍ତ୍ତମାନ ତ ଦେଖିବାକୁ ଗଲେ ଲୋୟର କୋର୍ଟ ଆମ୍ ଆଦମୀ ପାର୍ଟିକୁ ଆଶ୍ୱାସନା ଦେଇସାରିଛି ଏବଂ ଏଇଟା ଆମ୍ ଆଦମୀ ପାର୍ଟି ପାଇଁ ଗୋଟେ ନୂତନ ରିଭାଇଭ୍ କରିବାର ମୌକା ହେଇପାରେ। ଆମ୍ ଆଦମୀ ପାର୍ଟି ପକ୍ଷରୁ ଏହାକୁ ନ୍ୟାୟର ଜୟ ବୋଲି କୁହାଯାଇଛି ଏବଂ କେଜରିୱାଲ ନିଜକୁ କଟ୍ଟର ଇମାନଦାର ବୋଲି କହିଛନ୍ତି। କିନ୍ତୁ ବିପକ୍ଷ କହୁଛି, ଆଇନର ରାହତ ମାନେ ରାଜନୀତିର ନିର୍ଦ୍ଦୋଷତା ନୁହେଁ। କେହି କେହି ଏହାକୁ ଆଇନ ନ୍ୟାୟର ଜୟ କହୁଛନ୍ତି, କିନ୍ତୁ ପ୍ରଶ୍ନ ଏଇଟା ହେଉଛି ଯେ ଜନମତ କେଉଁ ଦିଗକୁ ଯିବ? ସୋସିଆଲ ମିଡ଼ିଆରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଏବେ ଆସୁଛି। ଲିକର ପଲିସିରେ କ୍ଲିନ୍ ଚିଟ୍ ମିଳିଲା ପରେ ସୋସିଆଲ ମିଡ଼ିଆରେ ତର୍କଟା ବହୁତ ତୀବ୍ର ରୂପ ଧାରଣ କରିଛି। ଆରୋପ ରାଜନୈତିକ ଉଦ୍ଦେଶ୍ୟରେ ଆସିଥିଲା, ସତ୍ୟର ଜୟ ହେଲା ଏବଂ ଆମ୍ ଆଦମୀ ପାର୍ଟି ଏହାକୁ ମୋରାଲ ବୁଷ୍ଟ ଭଳି ଦେଖୁଛନ୍ତି। ଆଲୋଚକମାନଙ୍କ ମତରେ ତଦନ୍ତ ପୁରା ହେଇନି କି କ୍ଲିନ୍ ଚିଟ୍ ମିଳିଗଲା ବୋଲି ଏ ସମସ୍ତ ତଦନ୍ତ ପୁରା ହେଇଗଲା, ସବୁ ସଫା ହେଇଗଲା, ସେମିତି କିଛି ନୁହଁ। ରାଜନୈତିକ ଦାୟିତ୍ୱ ଅଲଗା ବିଷୟ ଏବଂ କୋର୍ଟର ନିଷ୍ପତ୍ତିକୁ ସମ୍ମାନ କରିବା ଦରକାର। ଆଇନ ତାର କାମ କରୁଛି ଏବଂ ଆମେମାନେ ପୁରା ତଥ୍ୟ ଜାଣିଲା ପରେ ମତାମତ ଦେବାଟା ଉଚିତ ହେବ। ସୋସିଆଲ ମିଡ଼ିଆରେ ତ ଏକ ପକ୍ଷ ଖୁସି ଚାଲିଛି ତ ଅନ୍ୟ ଏକ ପକ୍ଷ ସନ୍ଦେହପୂର୍ଣ୍ଣ ଚାଲିଛି, ସନ୍ଦେହପୂର୍ଣ୍ଣ ରହିଛି ଅବଶ୍ୟ। ଶେଷରେ ଆସନ୍ତା ଇଲେକ୍ସନରେ ଏହାର ପ୍ରଭାବ କ'ଣ ରହିବ ଏବଂ ଆପଣଙ୍କର ମତାମତ ଅପେକ୍ଷାରେ ରହିଲି। ମୁଁ ଶୁଭମ, ନମସ୍କାର।